ହ୍ୟାଲୋ ଭାଇମାନେ, ନମସ୍କାର। ମୁଁ ସକାଳୁ ଉଠି ଡ୍ୟୁଟି ପଳେଇଥିଲି। ଡ୍ୟୁଟି ପଳେଇ ସାରିଲା ପରେ ରାତିକି ଆସିକି ପୋଟଳ, କାଙ୍କଡ଼, ବିଲାତି ସବୁ ଆଉ ହରଡ଼ ଡାଲି ତାକୁ ସବୁ କାଟି ଦେଇଥିଲି ଡାଲମା କରିବା ପାଇଁ। କାରଣ ଡ୍ୟୁଟି କଲାବେଳେ ଖାଇବା ପାଇଁ ଟିକେ ସର୍ଟ ହେଉଛି, ମାନେ ଖାଇତେ ଏତେ ଭଲସେ ମିଳୁନି। ରାତିର ଟିକେ, ଆଜି ସୋମବାର ଥିଲା, ରାତିର ଟିକେ ଡାଲମା କରିମି ବୋଲି ଭାବିଥିଲି। ତାପରେ ପାଣି ଦେଇଦେଲି ଡାଲିରେ। ଡାଲି ଦେଲା ପରେ, ଡାଲି ସିଝି ସାରିଲା ପରେ ସିଟି ବଜେଇକି ତାକୁ ଘାଣ୍ଟି ଦେଇଥିଲି ଡାଲିଟାକୁ। ଡାଲିଟା ଘାଣ୍ଟି ସାରିଲା ପରେ ଟିକେ ଜିରା ପାଉଡ଼ର ମୁଁ ପକାଇଦେଲି। ଜିରା ପାଉଡ଼ର ପକାଇ ସାରିଲା ପରେ ହାଲକା ତେଲ ପକାଇକି ତା ଦେହରେ ରସୁଣ କୁଟିକି ରଖିଥିଲି, ରସୁଣ ପକାଇଦେଲି। ରସୁଣକୁ ଟିକେ ବ୍ରାଉନ୍ କରିକି ଭାଜିଲା ପରେ ତାକୁ ତାପରେ ଡାଲି ମୁଁ ତା ସହିତ ଛାଡ଼ିଲି। ଡାଲି ଛାଡ଼ିଦେଲି। ଡାଲି ଛାଡ଼ିଦେଲି। ଏବେ ଛାଡ଼ି ସାରିଲା ପରେ ଟିକେ ତାକୁ ଘାଣ୍ଟି ଘାଣ୍ଟି ସାରିଲା ପରେ, ତାକୁ ଭଲ ଭାବରେ ଗୋଳି ଗୋଳି ସାରିଲା ପରେ ତାକୁ ଏଠାରେ ପ୍ରିପାରେସନ୍ କରିଦେଲି। ତାପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେଲା ପରେ ଡାଲି ଆମର ହେଇଯାଇଛି। ତାପରେ ମୁଁ ଭାତ ଆଉ ଡାଲି